ବର୍ଷାଙ୍କ ଦୁଇ ପୁଅର ଏବେ ବାପା ହେବ କୁଆଡ଼େ ଟୁଙ୍ଗୁରୁ ଉଭଳ। ଟୁଙ୍ଗୁରୁ ପୂର୍ବରୁ ବର୍ଷା ବିବାହ କରିଥିଲେ, ଦୁଇ ଦୁଇଟି ସନ୍ତାନର ମା ମଧ୍ୟ ହୋଇଥିଲେ। ତଥାପି ଟୁଙ୍ଗୁରୁ ଭଳର ପ୍ରେମରେ ବର୍ଷା ସତରେ ପାଗଳି ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେଇ ପ୍ରେମ କୁଆଡ଼େ ସତ ହୋଇଯାଇଛି, ଆଉ ଟୁଙ୍ଗୁରୁଙ୍କୁ ବର୍ଷା ସବୁଦିନ ପାଇଁ ମିଳିଯାଇଛି। ହଁ ଆଜ୍ଞା, ସତରେ ଆଜି ଏଇ ଦୁଇ ପ୍ରେମୀ ଯୁଗଳଙ୍କ ଆଗରେ ସମାଜ କୁଆଡ଼େ ହାରିଯାଇଛି, ଆଉ ଏମାନଙ୍କ ପ୍ରେମ କୁଆଡ଼େ ସମାଜ ଆଗରେ ଜିତିଯାଇଛି। ଦର୍ଶକ ବନ୍ଧୁ, ଏବେ ବି ସେହି ଭିଡ଼ିଓ ଭାଇରାଲ ହେଉଛି ଯେଉଁ ଭିଡ଼ିଓରେ ବର୍ଷା ଟୁଙ୍ଗୁରୁକୁ ପାଇବାକୁ ଥାନା ଆଗରେ ବସି ଜିଦି କରୁଥିଲେ। କି ଦର୍ଶକ ବନ୍ଧୁ, ଆଜି ତାହା କୁଆଡ଼େ ସତ ହୋଇଯାଇଛି, ଆଉ ତା ଭିତରେ ବର୍ଷା ଆଉ ଟୁଙ୍ଗୁରୁକୁ ନେଇ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଯେତେବେଳେ ବର୍ଷା ଆଉ ଟୁଙ୍ଗୁରୁର ପ୍ରେମ ସମ୍ପର୍କ ସାରା ଓଡ଼ିଶାରେ ଭାଇରାଲ ହେଉଥିଲା, ସେତେବେଳେ କୁଆଡ଼େ ବର୍ଷାଙ୍କ ସ୍ୱାମୀ ବର୍ଷାକୁ ଛାଡ଼ି ଚାଲିଯାଇଥିଲେ, ଆଉ ସ୍ୱାମୀ ଚାଲିଗଲା ପରେ ବର୍ଷା କେବଳ ଟୁଙ୍ଗୁରୁକୁ ବିବାହ କରିବାକୁ ଜିଦି କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ବୋଧେ ସେଇ ଜିଦି ସବୁକିଛି ପୂରଣ ହୋଇଯାଇଛି, ଆଉ ବୋଧେ ସେ ପ୍ରେମ ଆଜି ସଫଳ ହୋଇଯାଇଛି। କାରଣ ଆଜି ମଥାରେ ସିନ୍ଦୁର, ବେକରେ ଫୁଲମାଳ, ଆଉ ହାତରେ ଶଙ୍ଖା ଦେଇ ବର୍ଷାକୁ ଟୁଙ୍ଗୁରୁ ଭଳ ନିଜର ସ୍ତ୍ରୀ କରିଦେଇଛି। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି ଏମିତି କିଛି ଏ ଦୁହିଁଙ୍କ ଫଟୋ ଆଉ ଭିଡ଼ିଓ। ଯେଉଁ ଫଟୋ ଆଉ ଭିଡ଼ିଓରେ ଟୁଙ୍ଗୁରୁ ଏବଂ ବର୍ଷା ବିବାହ ମୁକୁଟ ପିନ୍ଧିଥିବା ସହିତ ବେକରେ ବରଣମାଳା ମଧ୍ୟ ପକାଇଛନ୍ତି, ଆଉ ଘର ଭିତରେ ଦୁହେଁ ମିଶିକି ଫଟୋ ମଧ୍ୟ ଉଠାଉଛନ୍ତି। ତ ଦର୍ଶକ ବନ୍ଧୁ, ଏ ଭିତରେ ଏବେ କୁଆଡ଼େ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି କି ସତରେ ଟୁଙ୍ଗୁରୁ ବର୍ଷାକୁ ବାହା ହୋଇଯାଇଛି। କିନ୍ତୁ ଯେତେବେଳେ ବର୍ଷା ଟୁଙ୍ଗୁରୁକୁ ପ୍ରେମ କରିବା ଆରମ୍ଭ କରିଥିଲେ, ସେତେବେଳେ ବର୍ଷାଙ୍କ ଦୁଇଟି ସନ୍ତାନ ମଧ୍ୟ ଥିବା ଜଣାଯାଇଥିଲା। ହେଲେ ଏବେ ସେ ସନ୍ତାନର ବାପା କ'ଣ ବର୍ଷାଙ୍କର ପ୍ରଥମ ସ୍ୱାମୀ ହେବେ, ନା ବର୍ଷା ତାଙ୍କ ଦୁଇଟି ସନ୍ତାନର ବାପାର ଆଖ୍ୟା ଏବେ ଟୁଙ୍ଗୁରୁକୁ ଦେବେ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇଙ୍କ ବୈବାହିକ ଜୀବନକୁ ନେଇ ଦୁହେଁ ଏବେ ଖୁସିରେ ଥିବା ଜଣାଯାଉଛନ୍ତି, ଆଉ ନିଜ ଜୀବନର ଖୁସି ମୁହୂର୍ତ୍ତରେ ସବୁ ଫଟୋକୁ ବର୍ଷା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ବି ଚର୍ଚ୍ଚା ହେଉଛି କି 2022 ମସିହାର ପ୍ରେମ ଆଜି କୁଆଡ଼େ ସଫଳ ହୋଇଛି, ଆଉ ଆଜି କୁଆଡ଼େ ଟୁଙ୍ଗୁରୁ ବର୍ଷାକୁ ସବୁଦିନ ପାଇଁ ନିଜର କରିନେଇଛି। ରିପୋର୍ଟ ଗଣମିଡ଼ିଆ।